पक्का घर नारा प्रहेलिका ग्राउंड जीरो रे चित्र संपूर्ण भिन्न टंका देइन पारिबारु आवास स्वप्न भांगी गलाणी घर केते बेले जे कांथ कड़ी पड़िबो कहि हेबनी चाळ छपर रे बड़ बड़ कणा दिन रे आलुओ देखा जाउछि राती रे जन्ह सुवर्णपुर जिला गोधनेश्वर रो सांतानु खमारी निज स्त्री सह दुई छुआंकु नै बड़ कष्ट रे जीवन अतिवाहित करुछंती भंगा चाळ छपर घरे जरी पाल खंडे दे खरा वर्षा शीतरे दिन काटुछंती सांतानु जणे दिव्यांग निजे काम करबाकु सक्षम निहंती केवल भत्ता टंका सह स्त्री पर घरे मूल लागि टंका आणिले परिवार चलुछि घरे खंडे पाई वीडियो जिलापालंकु बारंबार गुहारी परे भी केवल दिन गड़ाउछंती मात्र आवास टिए मिलिबा सात सपन पाल्टिछि नया घरडा आमे घर लागि दगड़ि तीनथला ब्लॉक वीडियो भी आंकु हेबा हेबा बोली पानी छ दिन आग्रे आइबो गुधवार आइबो गुरुवार आइबो 20 तारिख आइबो बोलजे आर सेरा गोले फेर बोलजे आर थरको आइबो बोलजे आर घरने मिलु नै आमे फटा घर रही आर आंकु घर ठोकु जे खाली गोले भी वीडियो कहिनु कलेक्टर को भी कहि जाइथनु छुआ मानकु भी थोरे धरि के जाइथनु मिलबा बेला आर जो बेला आर नै मिलला ଆଜ୍ଞା ଆଜି ପାଞ୍ଚ ବର୍ଷ ହେଲାଣି ଆମେ ଘର ଆଜ୍ଞା ଆପ୍ଲାଏ କରୁଛେ ଘର ଆମର ନାଇଁ ପାର୍ବା ଆମର ଦୁଇଟା ଝିଅ ଆଜ୍ଞା ଆର୍ କେନ୍ଦି ମୋର ତିର୍ପା ଘରେ ରହୁଛେ ଆଜ୍ଞା ଆଉ ଚାରିଟା କଲେକ୍ଟର କହିଲେ ଆଠଟା ଭିଡ଼ିଓ କହିଲେ କେବେ ତ ମୋ ଘର ଆଜ୍ଞା ଭିଡ଼ିଓ ମିଳିବ ଯେ ଚେୟାରମ୍ୟାନ୍ ମିଳିବ ଯେ କଲେକ୍ଟର ଘର ମିଳିବ ଯେ କେବେ ତ ମୋତେ ଘର ଦେବା ନାହିଁ ଟଙ୍କା ପଇସା ଦେଇ ନାଇଁ ପାର୍ବା ବୋଲି ଆମ ଘର ନାଇଁ ମିଳିବା ଯେମାନେ ଧନୀମାନେ ସେମାନେ ଘର ପାଉଛେ ଆଜ୍ଞା ଆର୍ ଆମେ ଗରିବମାନେ ଘର ନାଇଁ ପାଇବା ଆମର ଗରିବମାନଙ୍କର ଫାଇଦା ଉଠାଉଛେ ସେମାନେ ଅଯୋଗ୍ୟ ଘର ହାତଉଥିବା ବେଳେ ଯୋଗ୍ୟ ହିତାଧିକାରୀ ସରକାରୀ ଯୋଜନାରୁ ବାଦ ପଡ଼ିଛନ୍ତି ଟଙ୍କା ନ ଦେଇପାରିବାରୁ ମୋତେ ଘର ଖଣ୍ଡିଏ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସାନ୍ତାନୁ ଅପରପକ୍ଷେ ଆଗାମୀ ଦିନରେ ବିଜୁ ପକ୍କା ଘର ଯୋଜନାରେ ଅଗ୍ରାଧିକାର ଭିତ୍ତିରେ ସାନ୍ତନୁଙ୍କୁ ସାମିଲ କରି ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସେ ଗୋଟେ ଗରିବ ପିଲା ଅତି ବିକଳାଙ୍ଗଟେ ସେ ଗୋଟେ ସରକାରୀ ସହାୟତା ପାଇଲେ ବହୁତ ଉପକୃତ ହୁଅନ୍ତା କିନ୍ତୁ ବହୁତ ଥର ଦୌଡ଼ି ଦୌଡ଼ି ଗଲାନ ବହୁତ ଜାଗାରେ କମ୍ପ୍ଲେନ୍ କଲାଣି କିନ୍ତୁ ଘର ଖଣ୍ଡେ ପାଇନପାର ଚାରି ଚାରିଟା ଛୁଆ ପିଲା ନେଇକି ସେ ଗୋଟେ ପଲିଥିନ୍ ଆଶ୍ରୟ ତଳେ ରହୁଛି ଯଦି ଘର ଖଣ୍ଡେ ମିଳିତା ତାକୁ ବହୁତ ଭଲ ହୁଅନ୍ତା ଏସିସିସିରେ ନାହିଁ ଯଦି ଏବେ ଖାଲି ଆପ୍ଲିକେସନ୍ ରଖିକରି ଆମେ ତାଙ୍କ ନେକ୍ସଟ ଟାଇମ୍ ଯେତେବେଳେ ଆସିବ ବିପିଜିଆଇ ହେଉ କି ପିଏମ୍ଏୱାଇ ସେତିକିବେଳେ ଆମେ ତାଙ୍କୁ ସେ ବ୍ୟବସ୍ଥା କରିବୁ 2014ରେ ବିଜେଡି ପ୍ରତିଶ୍ରୁତି ଦେଇଥିଲା 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର 19 ଯାଇ 20 ହେଲାଣି ସମସ୍ତଙ୍କୁ ମିଳିଲାନି ଘର ସ୍ଲୋଗାନ ଥିଲା ବାତ୍ୟାକୁ ନାହିଁ ଡର ମୁଣ୍ଡ ଉପରେ ପକ୍କା ଘର ପଞ୍ଚାୟତିରାଜ ବିଭାଗ ବି କହୁଛି ପ୍ରାୟ 27 ଲକ୍ଷ ଘର ନିର୍ମାଣ ହୋଇଛି ତାହେଲେ କ'ଣ ସାନ୍ତନୁ ଘର ଖଣ୍ଡିଏ ପାଇବା ପାଇଁ ଯୋଗ୍ୟ ନୁହନ୍ତି କି ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବ୍ରତ ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍